ରାଧେ ରାଧେ। ଶୁଭ ସକାଳ। କେମିତି ଅଛନ୍ତି ସାଙ୍ଗମାନେ? ସାଙ୍ଗମାନେ, ଫେସବୁକ୍ ସତରେ କ'ଣ ପଇସା ଦେଉଛି? ଆମେ ସମସ୍ତେ ପାଗଳ କଣ୍ଟେଣ୍ଟ ମନିଟାଇଜେସନ୍ କେବେ ମିଳିବ, କଣ୍ଟେଣ୍ଟ ମନିଟାଇଜେସନ୍ କେବେ ମିଳିବ, ଆଉ କଣ୍ଟେଣ୍ଟରେ କେମିତି ଭିଉ ଆସେ, କେତେ ଭିଉରେ ପଇସା ମିଳେ କେହି ବି ଜାଣିନି। ଆଉ କିଛି ବଡ଼ ୟୁଜରଙ୍କ କଥାରେ ପଡ଼ି ଆମେ ସମସ୍ତେ ପାଗଳ ହେଇଯାଇଛେ ଫେସବୁକ୍ରୁ ୟାର୍ନିଂ କରିବା। ଠିକ୍ କହିଲି ନା? ଯେଉଁଠି 1 ମିଲିୟନ୍ ଭ୍ୟୁ ଯାଉଛି ସେଠି ଲୋକମାନେ କମାଉଛନ୍ତି କେବଳ $2, $3 ଗୋଟେ ଭିଡ଼ିଓରେ 1 ମିଲିୟନ୍ ଭ୍ୟୁରେ। ସେଠି ଆମ ଭିଡ଼ିଓରେ କେତେ ଭ୍ୟୁ ଯାଉଛି? 500, 700, 1000, 2000, ଯାହା 8000, 10000। ସେଥିରେ ଆମେ କ'ଣ କମେଇବା? ପଏଣ୍ଟରେ $0.1, $0.2 ଏମିତି ଆମେ କମେଇବା। ଆଉ 0.12 ଏମିତି କମେଇଲେ ଆମେ କେତେ ଟଙ୍କା କମେଇବା ଫେସବୁକ୍ରେ? ଆଜିର ଯୁବପିଢ଼ି ସମସ୍ତେ ପାଗଳ ଫେସବୁକ୍ରେ ପଇସା କମେଇବା। ପ୍ରତି ଘରେ ଘରେ ଜଣେ ଗୋଟେ ଫେସବୁକ୍ ଆଇଡ଼ି ଓପନ୍ କରିକି ସମସ୍ତେ ଗ୍ରୋ କରିବାକୁ ଲାଗୁଛନ୍ତି। ଭଲ କଥା, ସମସ୍ତେ ଆମେ ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ରହିବା, ସୋସିଆଲ ମିଡ଼ିଆରେ କିଛି ନିଜର କଳାକୃତି ଦେଖାଇବା, ନିଜର କଣ୍ଟେଣ୍ଟ ଆମେ ବନେଇବାର ଆମର କ୍ଷମତା ଆମେ ଦେଖାଇବା ଦୁନିଆକୁ। ଏହା ବହୁତ ଭଲ କଥା। ଆମେ ସମସ୍ତେ ଜଣେ ଜଣେ କ୍ରିଏଟର୍ ହୋଇପାରିବା। ନିଜର ଯେଉଁ ଲୁକାୟିତ ରହିଥିବା ଶକ୍ତିକୁ ଆମେ ଦେଖାଇ ପାରିବା ଦୁନିଆ ଆଗରେ। ଫ୍ରେଣ୍ଡସ୍, ଯାହା ବି କରୁଛେ ଆମେ ହୃଦୟରୁ ଲଗନର ସହିତ କରିବା ଆଉ ଭଲସେ କରିବା, ତେବେ ଯାଇ ଆମେ କିଛି କରିପାରିବା। ଆଉ ନୂଆ ନୂଆ କଣ୍ଟେଣ୍ଟ ବନେଇବାକୁ ପଡ଼ିବ। ଯେମିତି ସମାଜକୁ କିଛି ଶିକ୍ଷା ଦେଉଥିବ, ସମାଜ ପାଇଁ କିଛି ପ୍ରେରଣା ଦେଉଥିବ, ତେବେ ଯାଇ ଫେସବୁକ୍ କଣ୍ଟେଣ୍ଟ ମନିଟାଇଜେସନ୍ ଦେବ। ରାଧେ ରାଧେ।